ତାହେଲେ ମୁଁ ମିଛ କହି ମୋ ଭାଇକି ବଞ୍ଚେଇ ସେ ପାପ କରୁଥିଲା ବାପା, ହେଲେ ମୁଁ ପୁଣ୍ୟ କରିଛି, ଯୋଉଥିପାଇଁ ଆପଣଙ୍କ ଭଳି ଦେବତାଙ୍କ ହାତରୁ ମୁଁ ମାଡ଼ ଖାଇବାର ସୁଯୋଗ ପାଇଛି। ବାପା, ଆପଣଙ୍କ ହାତରୁ କ୍ଷୀର ଭାତ ଖାଇଛି, ଚକଲେଟ ଖାଇଛି, ଆଇସ୍କ୍ରିମ ଖାଇଛି, ହେଲେ ଆପଣଙ୍କ ହାତରୁ କେବେ ମାଡ଼ ଖାଇନଥିଲି। ଘରୁ ଯିବା ବେଳେ ସେତିକି ଆପଣଙ୍କ ହାତରୁ ମୁଁ ମାଡ଼ ଖାଇବାର ସୁଯୋଗ ପାଇଲି। ବାପା, ଯୋଉଠି ଥାଏ, ଯେମିତି ଥାଏ, କିଛି ମନ ପଡୁ କି ନ ପଡୁ, ଆପଣଙ୍କ ମାଡ଼ଟା ମୋର ନିଶ୍ଚୟ ମନ ରହିବ। କାହିଁକି ମନ ପଡିବ ରେ? ବାପାଟା ଗୋଟେ ଭୁଲ କଲା ବୋଲି। ନାଇଁ ବାପା, ଯୋଉ ପୁଅକୁ ଯୋଉ ବାପା ସେତିକି ଭଲ ପାଏ, ସେ ତାକୁ ସେତିକି ଶାସନ କରେ। ମୁଁ ଜାଣିଛି ବାପା, ଆପଣ ରାଣୀ ଆଉ ରାଜ ଅପେକ୍ଷା ଆପଣ ମତେ ବେଶୀ ଭଲ ପାଆନ୍ତି ନା? ଭଲ ପାଏ ରେ, ବେଶୀ ଭଲ ପାଏ। ରାଣୀ କଣ କହିକି ଗଲା ଶୁଣିଲୁ? କିଛି ପୁଣ୍ୟ କରୁଥିଲି ବୋଲି ଆଜି ତୋରି ଭଳି ପୁଅ ପାଇଛି ରେ। ତୋରି ଭଳି ପୁଅ ମତେ ବାପା ବୋଲି ଡାକୁଛି। ତୁ ଘର ଛାଡ଼ିକି ଚାଲିଗଲେ ବାପାଟାର ସବୁ ପୁଣ୍ୟ ସରିଯିବ। ତୋ ବାପାଟା ମରିଯିବ। ସମସ୍ତଙ୍କ ସାମ୍ନାରେ ମୁଁ ଛୋଟ ହେଇଗଲା ପରେ, ଆଉ ଆପଣ ମତେ ଘରୁ ବାହାରି ଯିବାକୁ କହିସାରିଲା ପରେ ମୁଁ ଏଇଠି ରହିଲେ ମରିଯିବି ବାପା।